ଦେଖନ୍ତୁ ଫାଇନାଲି ସୁଭଦ୍ରା ଯୋଜନାର ଫର୍ମଟା ଆସିଛି ଯେ କିପରି ଫିଲ୍ଅପ୍ କରିବେ ଆଉ ଏଇଟାକୁ ଫିଲ୍ଅପ୍ କରିକି ଆପଣ ଅଙ୍ଗନବାଡ଼ି ଦିଦି କିମ୍ବା ସିଏସ୍ସି ସେଣ୍ଟର ଯେଉଁଠି ଦେଇପାରିବେ ସେଇଟା ଲାଷ୍ଟକୁ ସିଡିପି ଅଫିସରେ ଡିପୋଜିଟ୍ ହେବ କିମ୍ବା ବ୍ଲକ ଅଫିସରେ। ତ ଚାଲନ୍ତୁ କିପରି ସେ ଫର୍ମଟିକୁ ଆମେ ଫିଲ୍ଅପ୍ କରିବା ତାର ଡିଟେଲ୍ସ ଆସନ୍ତୁ ଜାଣିବା। ତ ତାର ଦେଇଛି ସେଇଟା ଗୋଟେ 3 ପେଜ୍ର ଗୋଟେ ଫର୍ମଟା। 3 ପେଜ୍ ଫର୍ମରେ ଆପଣଙ୍କୁ ଦେଇଛି ପ୍ରଥମେ ଯେ ତାର ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛି। ଯଦି କୌଣସି ଭୁଲଭାଲ ହେଲା କି କୌଣସି ପ୍ରୋବ୍ଲେମ୍ ହେଲା ଫର୍ମ ଫିଲ୍ଅପ୍ କରିପାରିଲେନି କିପରି ଆପଣ ଡିଟେଲ୍ସ ଜାଣିବେ ଯେ କ'ଣ ଆପଣଙ୍କର ଫର୍ମରେ ଭୁଲ ରହିଛି। ତ ଚାଲନ୍ତୁ ଜାଣିବା। ପ୍ରଥମେ ଆସିଲା ତାର ଭାଗ କ ଆବେଦନକାରୀଙ୍କ ସବିଶେଷ ବିବରଣୀ ଯେଉଁଥିରେ ଲେଖାଯାଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଆଧାରରେ ଯାହା ନାଁ ଅଛି ସେ ଅନୁସାରେ ଲେଖିବେ। ତାପରେ ଆସିଲା ଆଧାର ସଂଖ୍ୟା, ଆପଣଙ୍କ ଆଧାର ନମ୍ବର ଯେଉଁ 12 ଟିକିଆ ନମ୍ବର ଅଛି ସେ ନମ୍ବରଟିକୁ ଲେଖିବେ। ତାପରେ ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ ଆଧାର ଯଦି ସ୍ୱାମୀଙ୍କ ନାଁ ଲେଖା ହେଇଥିବ ସ୍ୱାମୀଙ୍କ ନାଁ ଲେଖିବେ। ଯଦି ଆପଣଙ୍କ ଆଧାରରେ ପିତାଙ୍କ ନାଁ ଲେଖା ହେଇଥିବ ତାହେଲେ ପିତାଙ୍କ ନାମ ଲେଖିବେ, ବାପାଙ୍କ ନାମ। ତାପରେ ଆପଣଙ୍କ ଜନ୍ମ ତାରିଖ ଲେଖିବେ, ଡିଟେଲ୍ସ ଯାହା ଆପଣଙ୍କ ଆଧାରରେ ପଡ଼ିଛି। ଯଦି ଆପଣଙ୍କର ଆଧାର କରେକ୍ସନ୍ ହେଇନି କରେକ୍ସନ୍ କରିଦିଅନ୍ତୁ, କାହିଁକିନା ୱିଦାଉଟ୍ ଆପଣଙ୍କ ଫୋନ୍ ନମ୍ବର ଆଉ ଆଧାର କରେକ୍ସନ୍ରେ ହେଇପାରିବ ନାହିଁ, ଆପଣଙ୍କର ଏଟାକୁ ଆପ୍ଲାଏ କରିପାରିବେ ନାହିଁ। ବର୍ଗ ଚିହ୍ନ ଯେଉଁଟା ଲେଖା ହେଇଛି ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଯେଉଁଟା ସାଧାରଣ ହେଉଛି ଜେନେରାଲ, ତାପରେ ଅନୁସୂଚିତ ଜାତି ହେଉଛି ଏସ୍ସି କିମ୍ବା ଏସ୍ଟି। ଯେଉଁମାନେ ଏସ୍ସି ଏସ୍ଟି ହେଇଥିବେ ସେମାନେ ସେଠି ଠିକ୍ ମାରିବେ। ଆଉ ଯଦି ଶାରୀରିକ ଭିନ୍ନକ୍ଷମ ଯଦି ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ହେଇଥିବେ ଆପଣଙ୍କ ସାର୍ଟିଫିକେଟ୍ ଅଛି ତାହେଲେ କ'ଣ କରିବେ ନା ସେଠି ଠିକ୍ ମାରିବେ ଯେ ଆପଣ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ। ତାପରେ ଆଧାର ସଂଯୁକ୍ତ ଫୋନ୍ ନମ୍ବର, ଆଧାର ଯଦି କରେକ୍ସନ୍ କରିଦେଇଛନ୍ତି ସେଥିରେ ଯେଉଁ ଫୋନ୍ ନମ୍ବର ଲିଙ୍କ ଅଛି ସେ ଫୋନ୍ ନମ୍ବରଟା ଦେବେ। ତାର ବିକଳ୍ପ ମୋବାଇଲ ନମ୍ବର, ଯଦି ପ୍ରୋବ୍ଲେମ୍ ହେଉଛି ସେଠି କଣ୍ଟାକ୍ଟ କରିବାକୁ ଅଫିସିଆଲି ତରଫରୁ ତାହେଲେ ଆପଣ ଗୋଟେ ଏକ୍ସଟ୍ରା ନମ୍ବର ଦେଇଥିବେ, ଅଲଗା ନମ୍ବର ଗୋଟେ ଦେଇଥିବେ ଯେଉଁଟାକି ଏ ନମ୍ବର ନ ଲାଗିଲେ ସେ ନମ୍ବରଟିକୁ ଅଫିସିଆଲି କିଏ କଲ୍ କରିପାରିବେ। ତାପରେ ଆପଣଙ୍କ ଜିଲ୍ଲା କଟକ କିମ୍ବା ଖୋର୍ଦ୍ଧା ଯାହା ବି ହେଇଥିବ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିବେ। ଗ୍ରାମାଞ୍ଚଳ ଯଦି ରୁରାଲ ଲୋକ ହେଇଥିବେ ପଞ୍ଚାୟତ ଲୋକ ତାହେଲେ ଗାଁ ଲେଖିବେ, ଗ୍ରାମ ପଞ୍ଚାୟତ ବ୍ଲକ ଲେଖିବେ। ଯଦି ଟାଉନ୍ ଲୋକ ହେଇଥିବେ ତାହେଲେ ଲେଖିବେ ଆପଣଙ୍କର ୱାର୍ଡ଼ ନମ୍ବର କେତେ, ଅର୍ବାନ୍ ଲୋକାଲ ବଡ଼ି ଏନ୍ଏସିରେ ଯାଉଥିବ ଯଦି, ତାପରେ ସହର ବା ନଗର ଯେଉଁଟା ମ୍ୟୁନିସିପାଲିଟି ଲେଖିବେ ସେଠି। ତାପରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ତାମାନେ କହୁଛି ଯେ ଆଧାରରେ ଯେଉଁଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଧରନ୍ତୁ ଆପଣଙ୍କର 5ଟା ବ୍ୟାଙ୍କ ଆକାଉଣ୍ଟ ଅଛି କିନ୍ତୁ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଅଛି ଡିବିଟି ଯେଉଁଟା ଡାଇରେକ୍ଟ ଟ୍ରାନ୍ସଫର ଯେମିତି ଗ୍ୟାସ୍ ପଇସା ଆସୁଛି ସେଇ ଗୋଟେ ଆକାଉଣ୍ଟ ହିଁ ଦେବେ। ଯେଉଁ ଆକାଉଣ୍ଟଟା ବ୍ୟାଙ୍କ ଆଧାର ସହିତ ଆପଣଙ୍କ ଲିଙ୍କ ସିଡ଼ିଂ ହେଇଥିବ, ଯେଉଁଟା ସିଡ଼ିଂ ହେଇଥିବ ଲିଙ୍କ ନୁହେଁ ସିଡ଼ିଂ ହେଇଥିବ ସେଇ ଆକାଉଣ୍ଟ ହିଁ ଦେବେ। ତାପରେ ଆସିଲା ଏତିକି ହେଉଛି ତାର ଫର୍ମ। ତାପରେ ଆସିଲା ଯେ ଆପଣଙ୍କର ଭାଗ ଖ ଯେଉଁଟା ଘୋଷଣାନାମା, ଯେଉଁଟାକି ଆମେ ଡିକ୍ଲାରେସନ୍ କହୁଛେ ଯେ ମୁଁ ଏହା ଘୋଷଣା କରୁଛି ଯାହା ମୁଁ ତଥ୍ୟ ଦେଇଛି ସବୁ ଠିକ୍ ଅଛି ବୋଲି। ଚାଲନ୍ତୁ ପଢ଼ିବା। ସେ ଲେଖା ହେଇଛି ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତାପରେ ଲେଖିଲା ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ଏଠି ଲେଖିବ ଯେ ମୁଁ ଓଡ଼ିଶା ବାସିନ୍ଦା ଅଟେ, ଓଡ଼ିଶାର ବାସିନ୍ଦା ଅଟେ। ଯଦି ଆପଣ ଓଡ଼ିଶା ବାହାର ଅଲଗା ଷ୍ଟେଟ୍ର ହେଇଥାନ୍ତେ ତାହେଲେ ପଇସା ମିଳିବନି। ତାପରେ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠୁ ଅଧିକ, 60 ବର୍ଷରୁ କମ୍ ହେଇଥିବ। ମୁଁ କୌଣସି ରାଜ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ମାସିକ 1500 ଟଙ୍କା ବା ତାଠୁ ବର୍ଷକୁ 18,000 ଟଙ୍କା ଇନକମ୍ କରୁନାହିଁ, ସେ ଠିକ୍ ମାରିବେ। ତାପରେ ଲେଖା ହେଇଛି ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ ପୂର୍ବ ସାଂସଦ MP ବା MLA ନୁହନ୍ତି। ସେଇଟା ଯଦି ଥିବେ ପକେଇବେନି, ଯଦି ନଥିବେ ତାହେଲେ ସେ ଲେଖିବେ ଏଠି ଠିକ୍ ମାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଇନକମ୍ ଟ୍ୟାକ୍ସ ଆମ ଫ୍ୟାମିଲି ଯଦି ଆପଣଙ୍କର କିଏ ଦେଉନାହାନ୍ତି ତାହେଲେ ଏଠି ଠିକ୍ ମାରିବେ। ଯଦି ଦେଉଥିବେ ତାହେଲେ ଆପ୍ଲାଏ କରିପାରିବେ ନାହିଁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର ବା କାଉନସିଲର ବ୍ୟତୀତ। ଯଦି ଆପଣ ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ଥିବେ ତାହେଲେ ଆପଣଙ୍କର ଏଇ ଫର୍ମଟିକୁ ଆବେଦନ କରିବେ। ଯଦି ଆପଣ ସରପଞ୍ଚ ଅଛନ୍ତି ସେଇଟା ଆପ୍ଲାଏ କରିପାରିବେ ନାହିଁ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଦ୍ୱାରା ନିୟମିତ ବା ସ୍ଥାୟୀ ବା ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଆନ୍ତି। ଯଦି ଆପଣ ପେନ୍ସନ୍ ପାଉଥିବେ କିମ୍ବା ସରକାର କୌଣସି ଯେଉଁ ଯୋଜନାରେ କିମ୍ବା ଇଏରେ ଜବ୍ କରିଥିବେ କଣ୍ଟ୍ରାକ୍ଚୁଆଲ୍ କିମ୍ବା ସ୍ଥାୟୀ ପରମାନେଣ୍ଟ ଯେଉଁ ଜବ୍ କରିଥିବେ ତାହେଲେ ସେଇଟା ବି ଆପଣ ଆପ୍ଲାଏ କରିପାରିବେ ନାହିଁ।
ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ, ଉଦ୍ୟୋଗ ଅଥବା ବୋର୍ଡ ଅଥବା ସଂଗଠନ ଅଥବା ରାଜ୍ୟ ସରକାର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତ ପ୍ରତିନିଧି ଗଭର୍ଣ୍ଣମେଣ୍ଟର କୌଣସି ଅର୍ଗାନାଇଜେସନ ଯଦି ଭାରତ ସରକାର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଯଦି ନିଯୁକ୍ତି ଅଛନ୍ତି ତାହେଲେ ବି ଏଲିଜିବଲ୍ ନୁହନ୍ତି। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଯଦି ଆପଣଙ୍କ ଇରିଗେଟେଡ୍ ଜମି ଅଛି, ଯୋଉଠି ଜଳସେଚିତ ଜମି, ଆପଣଙ୍କର ଯଦି ଶାରଦ ଜମି ଯୋଉଟା କହନ୍ତି ଯଦି ଅଛି 5 ଏକରରୁ ଅଧିକ ତାହେଲେ ଆପ୍ଲାଏ କରିପାରିବେନି। ଯଦି ଅଣଜଳସେଚିତ ଯୋଉଟା ନନ୍ ଇରିଗେଟେଡ୍ ଜମି ଯୋଉଗୁଡ଼ା ସେ ଲ୍ୟାଣ୍ଡ ଗୁଡ଼ାକ ଯଦି 10 ଏକରରୁ ଅଛି ଅଧିକା ତାହେଲେ ବି ଆପ୍ଲାଏ କରିପାରିବେ ନାହିଁ। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କର 4 ଚକିଆ ମୋଟର ଯାନ ନାହିଁ। ଯଦି ଆପଣଙ୍କର ଟ୍ରାକ୍ଟର ଅଛି କିମ୍ବା ମିନି ଟ୍ରକ୍ କିମ୍ବା କୌଣସି ଛୋଟ ବାଣିଜ୍ୟ ଯୋଉ ଆମର ଟାଟା ଏସି ଯେମିତି ଯୋଉ ବିଜନେସ୍ କରାହେଉଛି ମାନେ ପର୍ସନାଲ ନୁହେଁ, ଏଇଟା ବିଜନେସ୍ ଯଦି ୟୁଜ୍ କରୁଛନ୍ତି ତାହେଲେ ଆପଣ ବି ଏଲିଜିବଲ୍ ନୁହନ୍ତି। ମୋ ପରିବାର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା କେବଳ 2,50,000 ଟଙ୍କାରୁ କମ୍। ଆପଣ ଯଦି ଫ୍ୟାମିଲି ଇନକମ୍ ବାର୍ଷିକ 2,50,000ରୁ କମ୍ ହେଇଥିବ, ମାନେ ମାସକୁ 20,000ରୁ କମ୍ ହେଇଥିବା ଦରକାର। ତାପରେ ଆସିଲା ଭାଗ ଖ। ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। କ'ଣ ଲେଖା ହେଇଛି ନା ପ୍ରଥମଟା ଦେଉଛି ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAI ମାନେ ଆପଣଙ୍କ ଆଧାରରୁ ଡାଟାଟା କଲେକ୍ସନ୍ କରାହେବ। ଆପଣଙ୍କ ଆଧାର ଅନୁସାରେ ସେ ଡାଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫିସିଆଲରୁ ନେଇଯିବ ଯେ ଯଦି ଆପଣ ସେଥିପାଇଁ ଆପଣ କୌଣସି ଆପତ୍ତି କରିବେ ନାହିଁ ବୋଲି ସେଇଟା ଆପଣ ଘୋଷଣା କରୁଛନ୍ତି। ତା ସହିତ ଦେଇଛି ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶାକୁ ଅଧିକାର ଦେଉଛି। ଯେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଆଧାର ସହିତ ଲିଙ୍କ ଅଛି ସେଇ ଆକାଉଣ୍ଟରେ ଆପଣଙ୍କର ଗୋଟେ ATM କମ୍ ଡେବିଟ୍ କାର୍ଡ଼ ଇସ୍ୟୁ ହେବ। ତାପରେ ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସଂଯୋଗ କରିବାକୁ ସମ୍ମତି ଦେଉଛି। ମାନେ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ସେଇଟା ସେ କହୁଛି ଆଉ। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ବର୍ଣ୍ଣିତ କରିବାକୁ ଆଧାର ସଂଖ୍ୟା ବ୍ୟବହାର କରିପାରିବେ। ମାନେ ଗଭର୍ଣ୍ଣମେଣ୍ଟକୁ ଆପଣ ଡିକ୍ଲାର ଦେଉଛନ୍ତି ଯେ ସେ ଆଧାରରୁ ଆପଣଙ୍କ ଡିଟେଲ୍ସ ଡାଟା ବାହାର କରିକି ୟୁଜ୍ କରିବେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ ଅଛି। ତାପରେ ଆସିଲା ସୁଭଦ୍ରା ଅଧୀନରେ ଆପଣଙ୍କ ଆବେଦନର ସଫଳତା ସହ ଗ୍ରହଣ କରାଯାଇଛି। ସେଠି ଲେଖିବେ ଆପଣଙ୍କ ଆବେଦନ ପତ୍ର ନମ୍ବର ଲେଖାହେବ, ଆବେଦନ ତାରିଖ କୋଉ ଡେଟ୍ରେ ଆପ୍ଲାଏ ହେଲା, ଆଉ ଆପଣଙ୍କ ଆଧାର ସଂଖ୍ୟା, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଏସବୁ ଡିଟେଲ୍ସ ଲେଖା ହେବ। এই ହେଉଛି ତାର ଗାଇଡ଼ଲାଇନ୍, କିପରି ଫର୍ମଟା ଆପ୍ଲାଏ କରିବେ ଆଉ ଏଇଟା କେମିତି ଡିପୋଜିଟ୍ ହେବ, এই ହେଉଛି ତା ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।